ଆଜିର ଏଇ ଛୋଟିଆ ଭ୍ଲଗ୍ଟି କେବଳ ଆପଣମାନଙ୍କ ପାଇଁ ମୁଁ ଆଜି ତିଆରି କରିଛି। ଆପଣମାନେ ଭ୍ଲଗ୍ଟିକୁ ଦେଖନ୍ତୁ, ତାପରେ ନିଜେ ଜାଣିପାରିବେ। ସର୍ବପ୍ରଥମେ ମୋର ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ମୁଁ କିନ୍ତୁ ମୋଟାମୋଟି ଭାବରେ ବହୁତ ଭଲରେ ଅଛି। ଜାଣନ୍ତି ଆଜ୍ଞା, ଆଜି ଗୋଟେ ଆପଣମାନଙ୍କୁ କଥାଟି ସେୟାର କରିବି। ସେ କଥାଟି ହେଉଛି, ମୁଁ ମୋଟିଭେସନାଲ୍ ତିଆରି କରି ଭିଡ଼ିଓ ଛାଡ଼ୁଛି ୟୁଟ୍ୟୁବରେ, ସେ କଥା ସମସ୍ତେ ଜାଣନ୍ତି। କିନ୍ତୁ ସାରା ଓଡ଼ିଶାବାସୀ ସିନା ଜାଣିନାହାନ୍ତି ଆମର ଇନକମ୍ କ'ଣ, କି ଆମେ ସେଇ ଭିଡ଼ିଓ ଦ୍ୱାରା ଚଳୁଛୁ କି ଅଲଗା କିଛି ଆମର ଇନକମ୍ ଅଛି କି କ'ଣ କରିଛି। କିନ୍ତୁ ଆମର ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟ ସବୁ ଜାଣି ସୁଦ୍ଧା ମୋତେ ଯେମିତି ସବୁବେଳେ ଗୋଟିଏ କ୍ୱେଶ୍ଚନ୍ କରିଚାଲିଛନ୍ତି, ଭିଡ଼ିଓରୁ ତୁମେ କେତେ ପଇସା ପାଉଛ? ଭିଡ଼ିଓ ଏତେ ବନଉଛ, କେତେ ପଇସା ପାଉଛ? ଭିଡ଼ିଓ କରି କ'ଣ ମୁଁ ତାକୁ ନିର୍ଭର କରି ଭିଡ଼ିଓ କରୁଛି, ଯାହାକି ଆମର ଚୁଲି ହାଣ୍ଡିକି ଯାଉଛି, ନହେଲେ ଯିବନି? ସେମାନେ ସବୁ ଗୋଟେ ପ୍ରକାର ଏଇଭଳି କହିକି ମୋ ମୋଟିଭେସନ୍କୁ କମେଇ ଦେଉଛନ୍ତି, କାରଣ ମୁଁ ଯେମିତି ଆଉ ଭିଡ଼ିଓ ନ ତିଆରି କରେ କି ଭିଡ଼ିଓ ନ ବନାଏ, ସେମାନଙ୍କର ଉଦ୍ଦେଶ୍ୟଟି ହେଉଛି ସେଇଭଳି। ତେଣୁ ଆପଣମାନେ ମୋତେ ସପୋର୍ଟ କରିଥିବାରୁ ମୁଁ ଆଜି ଅନେକ ଭିଡ଼ିଓ ତିଆରି କରି ଯାହା ହଉ ୟୁଟ୍ୟୁବରେ ଛାଡ଼ିଲିଣି। ଯାହା ହଉ ମୋର ସବସ୍କ୍ରାଇବ୍ ବି ବଢ଼ୁଛି, ଭିଉଅର୍ସ ଆପଣମାନେ ଦେଖିବାରୁ ଭିଉଅର୍ସ ବି ବଢ଼ୁଛନ୍ତି, ଲାଇକ୍ କମେଣ୍ଟ ଯାହା ବି ଆସୁଛି କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। କିନ୍ତୁ ଏ ସମ୍ପର୍କୀୟମାନେ ଏକରେ ସବସ୍କ୍ରାଇବ୍ କରିନଥିବେ, ଦୁଇରେ ଦେଖିବା ତ ଦୂରର କଥା, କିନ୍ତୁ ତାନା ମାରିବାକୁ ବେଶ ଅଛନ୍ତି ଖାଲି ଭିଡ଼ିଓରୁ କେତେ ପଇସା ପାଇ। ଆଜ୍ଞା, ଗୋଟେ କଥା ଚିନ୍ତା କରନ୍ତୁ, ଜଣେ ଡକ୍ଟର ଗୋଟେ ମୂଲ୍ୟବାନ ଜୀବନ ବଞ୍ଚାଉଛି, ତାକୁ ଆପଣ କେତେ ପଇସା ଦେଉଛନ୍ତି? ତାଙ୍କୁ ଆପଣ କେତେ ପଇସା ଦେଉଛନ୍ତି? ଦେଇ ଦେଇକି ଫିସ୍ଟିଏ ଦେଉଛନ୍ତି, କିନ୍ତୁ ତାଙ୍କର ମୂଲ୍ୟ, ଜୀବନ ବଞ୍ଚେଇବାର ମୂଲ୍ୟ କ'ଣ ଦେଇପାରୁଛନ୍ତି? ସେଇଭଳିଆ ସମସ୍ତେ କ'ଣ ସବୁଟିର ମୂଲ୍ୟକୁ ଯଦି ତୁଳନା କରିବା, ସବୁକିଛିର ମୂଲ୍ୟ କ'ଣ ସମସ୍ତେ ପାଇପାରନ୍ତି? ମୁଁ ସେଥିପାଇଁ ମୋ କାର୍ଯ୍ୟରେ ମୁଁ ବ୍ୟସ୍ତ ରହିଛି। ମୋ ମୂଲ୍ୟକୁ କେବେ କଳ୍ପନା କରିନି, କେତେ କ'ଣ ଆସିବ କ'ଣ ନ ଆସିବ ମୁଁ ସେଗୁଡ଼ାକ କେବେ ଚିନ୍ତା କରିନି। କାହିଁକି ନା ମୂଲ୍ୟ ମୁଁ ଛାଡ଼ି ଦେଇଛି। ମୋ ନିଜ ପରିଶ୍ରମ ଯଦି ଠିକ୍ ଥିବ, ଲୋକମାନଙ୍କର ଭଲ ପାଇବା ଯଦି ମୋ ପ୍ରତି ଠିକ୍ ଥିବ, ନିଶ୍ଚୟ ଦିନେ ନା ଦିନେ କିଛି ନା କିଛି ମୂଲ୍ୟ ଆସିବ। ଆଉ ସେ ମୂଲ୍ୟକୁ ମୁଁ ମୋ ପରିବାର ସହିତ ଯୋଡ଼ିବିନି, କାରଣ ସେ ମୂଲ୍ୟକୁ ମୁଁ ପ୍ରଥମରୁ କହିଛି, ମୋ ଇନକମ୍ ଯାହା ବି ହେଉ ମୁଁ ଗରିବଙ୍କ ପଛରେ ସେ ପଇସାକୁ ଲଗାଇବି। ତେଣିକି ସେ ଅନାଥ ସ୍କୁଲ ହେଉ କିମ୍ବା ବୃଦ୍ଧାଶ୍ରମ ହେଉ କିମ୍ବା ଅଲଗା ଯେକୌଣସି ଗରିବ ଇଏ ହେଉ, କିନ୍ତୁ ମୁଁ ସେ ପଇସାକୁ ଲଗାଇବି। ତେଣୁ ଆପଣମାନେ କୁହନ୍ତୁ, ପଇସାଟା କ'ଣ ସବୁଥିରେ ନେସେସରୀ? ପଇସା ଇନକମ୍ ତ ସମସ୍ତେ କରୁଛନ୍ତି, କିନ୍ତୁ ଟ୍ୟାଲେଣ୍ଟ ଦେଖାଇବା ଆଉ କିଛି ଏକ୍ସଟ୍ରା ଆକ୍ଟିଭିଟି କରି ୟୁଟ୍ୟୁବରେ ଛାଡ଼ିବା କେତେ ଜଣ କରୁଛନ୍ତି? କିନ୍ତୁ ଯଦି କିଏ କଲା, ତା ମୋଟିଭେସନ୍କୁ ସମସ୍ତେ ଲାଗି ପଡ଼ନ୍ତି କେମିତି କମେଇ ଦେବା ପାଇଁ, କେମିତି ଇଏ ନ କରୁ, ଏ ମୋଟିଭେସନ୍ ଆର ମୋଟିଭେସନାଲ୍ ଚ୍ୟାନେଲ୍ ବନ୍ଦ ହେଇଯାଉ, ସେ ସେଇଥିରେ ଲାଗି ପଡ଼ିଛନ୍ତି। ତେଣୁ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କ'ଣ ମୋ ମୋଟିଭେସନାଲ୍ ଭଲ ଲାଗୁନି? ଯଦି ନ ଭଲ ଲାଗୁଛି, ଦୟାକରି ସ୍କିପ୍ କରି ପଳେଇବେ, କିନ୍ତୁ ମୋ ମୋଟିଭେସନ୍କୁ କମାନ୍ତୁ ନାହିଁ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି, ଜ୍ଞାନ ବାଣ୍ଟିଲେ ଜ୍ଞାନ କେବେ କମିଯାଏ ନାହିଁ। ମୋତେ ପଢ଼ିବାକୁ, ଶୁଣିବାକୁ ଆଉ କହିବାକୁ ମୋତେ ଭାରି ଭଲ ଲାଗେ। ମୁଁ ଗୋଟେ ଭଲ କଥାକୁ ଆଗେ ଶୁଣିବାକୁ ଭଲ ପାଏ। ତେଣିକି ସେ ଯାହା ହେଇଥାଉ, ମୁଁ ଯଦି କଥାଟେ କହୁଛି, ଯଦି ଲୋକମାନଙ୍କୁ ଭଲ ନ ଲାଗିବ, ନ ଦେଖନ୍ତୁ, କିନ୍ତୁ ମୋ ମୋଟିଭେସନ୍କୁ କେବେ ଭାଙ୍ଗି ଦିଅନ୍ତୁ ନାହିଁ। ମୁଁ ଘରେ ବସିବା ଅପେକ୍ଷା ଗୋଟେ ଗୋଟେ ନୂଆ କଥା କିଛି ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିବ ମୋ କଥା, ଆପଣମାନେ ନିଜେ ଅନୁଭବ କରିବେ। କିନ୍ତୁ ମୋ ସମ୍ପର୍କୀୟ ବନ୍ଧୁବାନ୍ଧବ ସପୋର୍ଟ କରିବା ବଦଳରେ ସେମାନେ ଅଛନ୍ତି ଖାଲି ତାନା ମାରିବାକୁ, କ'ଣ ନା ଇନକମ୍ କେତେ ହେଉଛି। ତମେମାନେ କ'ଣ ଜାଣିନ ଇନକମ୍ଟା କ'ଣ ମୋର ଅଛି ବୋଲିକି? ତେଣୁ ମୁଁ ଏତିକି ଆପଣମାନଙ୍କୁ କହିଲି। ଓଡ଼ିଶାବାସୀ ମାନେ ଜାଣିନାହାନ୍ତି ଅବଶ୍ୟ, ଓଡ଼ିଶାବାସୀ ମାନେ ସେମାନେ ମୋର ନିଜଠୁ ବି ଅଧିକା, କାରଣ ସେମାନେ ମୋର ନିଜର ନ ହେଇକି ବି, ମୋ ରକ୍ତ ସମ୍ପର୍କ ନ ହେଇକି ବି ବହୁତ ସପୋର୍ଟ କଲେଣି। ଖୁବ୍ ଅଳ୍ପ ଦିନ ଭିତରେ ବହୁତ ମୋତେ ସପୋର୍ଟ କରିଲେଣି, ମୁଁ ଆଗକୁ ଯାଇପାରୁଛି। କିନ୍ତୁ ମୋ ସମ୍ପର୍କୀୟ ଆଉ ମୋ ନିଜ ବନ୍ଧୁବାନ୍ଧବ ଏବଂ ମୋର ଜ୍ଞାତି କୁଟୁମ୍ବ ଭିତରେ କି ସାହି ପଡ଼ିଶା ଭିତରେ ସେମାନେ କେବେ ଚାହାନ୍ତି ନାହିଁ ମୁଁ ଉପରକୁ ଉଠେ ବୋଲି। ତେଣୁ ଆପଣମାନଙ୍କୁ ମୋ କଥା କିଭଳି ଲାଗିଲା, ଦୟାକରି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଲି। ରହିଲି, ଆପଣମାନଙ୍କୁ ଏତିକି କହିଲି ଆଜ୍ଞା, ସମସ୍ତେ ମୋତେ ସପୋର୍ଟ କରନ୍ତୁ। ସବୁବେଳେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ, ଆଗକୁ ମୁଁ ଯେମିତି ଯାଏ। ଧନ୍ୟବାଦ।